ଶେଷରେ ଆମେ ତାର ନାଁଟା ଜାଣିବା, କ'ଣ ସେ ଗପର ନାଁଟା ହବ ବା ହେଇଛି। ମୁଁ ତାଙ୍କୁ କହିଲେ ଗୋଟେ ଗୋଟେ ଦେଖେଇବି, ଆରମ୍ଭ କରିବା। ଏଇଟା କାହାର ମଡେଲ? ଏଇଟା ଗୋଟେ ମଡେଲ ପଢେ। ପୁରା ଲମ୍ବା ଥାଏ, ଆଉ ହଳଦିଆ ଥଣ୍ଟ, ବଗର ଦେହ ଧଳା। ଏଇଟା କଣ ସେଇ ଧଳା ନା? ତାହେଲେ ଏଇଟା କଣ? ଏଇଟା ଗୋଟେ କାଉ, କାଉ ରଙ୍ଗ କଳା, ଗୋଟେ କାଉ ଇଏ। ଏବେ ଏଇଠି କଣ ଦେଖିଲ? ଦେଖିଲ ହରିଣ ହରିଣ। ତାପରେ ଏଇଟା କଣ ଦେଖିଛ? ଏଇଟା ଗୋଟେ କଇଁଚ, କଇଁଚ ଦେଖିଛ? ରଖିଛୁ? ଆରେ ବା, ଏଇଟା ଗୋଟେ କଇଁଚ। ଏଇଟା କଣ ଦେଖିଲ? ଦେଖିଲ ଏଇଟା ଗୋଟେ ମୂଷା, ବୁଲୁଛନ୍ତି ନା? ଏଇଟା ଗୋଟେ ମୂଷା। ଇଏ ଚାରିଜଣ ଚାରିଟା ଯାକ କହିଦେଇ ଚାରିଜଣ ବନ୍ଧୁ ଥିଲେ ବା ସାଙ୍ଗ ଥିଲେ, ବହୁତ ସାଙ୍ଗ। ତମେମାନେ ଯେମିତି ସବୁ ସାଙ୍ଗ ନୁହେଁ କି? ସ୍କୁଲରେ ସାଙ୍ଗ, ଘରେ ବି ସାଙ୍ଗ, ତେଣୁ ଏ ଚାରିଜଣ ଯାକ ସାଙ୍ଗ ଥିଲେ। କଇଁଚ କୋଉଠି ରହେ? ଆଉ କାଉ ଆଉ ହରିଣ ଜଙ୍ଗଲରେ ରହେ, ଆଉ କିଏ ମୂଷା ଗାତରେ ଘରେ। ସେ ଖୁଲି ଚାଲିଲେ ତମ ସାଙ୍ଗରେ କଣ ବସେ? ତମେ ଦେଖିଲେ ତାକୁ ଗୋଡ଼େଇବ, ମାରିବ, ସିଏ ତାର ଗାତରେ ବସିଯାଏ। ତାର ସ୍ଥାନ ହେଲା, ରହିବା ସ୍ଥାନ ହେଲା ଗାତରେ। କିନ୍ତୁ ସମସ୍ତେ ପାଣି ପିଇବାକୁ ଆସନ୍ତି କହୁଛି କି? ପୋଖରୀ କି? ପୋଖରୀରେ ଥାଏ କିଏ? କଇଁଚ ପୋଖରୀରେ ଥାଏ, ବୁଝିଲ? ସେ ପୋଖରୀ କୂଳକୁ ଏମାନେ ସବୁ ପାଣି ପିଇବାକୁ ଆସନ୍ତି। ଆସୁ ଆସୁ ଏମିତି ତାଙ୍କ ଭିତରେ ବନ୍ଧୁତା ହେଇଗଲା ବା ସାଙ୍ଗ ହେଇଗଲେ ଯେ ପ୍ରତିଦିନ ସେମାନେ ଦେଖ ସାକ୍ଷାତ ଟିକେ ଗପ ସପ କରନ୍ତି, ମନ କଥା ଟିକେ କହନ୍ତି ସବୁଦିନ। ଦିନେ କ'ଣ ହେଇଛି? ସମସ୍ତେ ଆସି ପହଞ୍ଚୁଛନ୍ତି, କିନ୍ତୁ ହରିଣ ଆସି ଏମାନେ କେତେ ସମୟ ଅପେକ୍ଷା କଲେ? କିଏ କିଏ ଅପେକ୍ଷା କରିଥିବେ କହିଲ? କହିଲେ ଆମର ହରିଣ ଏତେବେଳେ ଯାଏ କୁଆଡେ ଗଲା? ସଞ୍ଜ ହେଇ ଆସୁଥାଏ, ସେମାନେ କହିଲେ ସିଏ ତ କୋଉଠି ରହିବା ଲୋକ ନୁହଁ, କ'ଣ ଅସୁବିଧା ହେଲା କି ତାର? ଆଜିକାଲି ସେ ଆସିଲାନି। ସାଙ୍ଗମାନେ ମତେ ପକେଇଲେ, ଆଉ କହିଲା ହଉ ମୁଁ ଉଡ଼ି ଯାଉଛି, ମୁଁ ଉଡ଼ି ଯାଇ ଟିକେ ଦେଖି ଆସେ, ହଁ ଜଙ୍ଗଲ ଆଡ଼େ ଟିକେ ବୁଲି ଆସେ, ଆଉ କ'ଣ ଅସୁବିଧା ହେଇଛି କି ଆଉ ଆମ ସାଙ୍ଗର? କାଉ କ'ଣ କଲା? ଉଡ଼ିଗଲା। କିଛି ବାଟ ଯାଇ ଜଙ୍ଗଲରେ ଦେଖିଲା ବେଳକୁ ସତକୁ ସତ ହରିଣ କ'ଣ କରିଥିଲୁ?
ଏମିତି ଦେଖିଦେଲା କଣ ହେଇଥିବ ତା ମନ ସାଙ୍ଗେ ସାଙ୍ଗେ ସେ ଜାଣିଗଲା ଯେ ଗୋଟେ ଶିକାରୀ ତାକୁ ଜାଲ ବିଛେଇଥିଲା ହରିଣ ତା ଭିତରେ ପଡ଼ିଲେ ସିଏ ସବୁ କଣ କଲା ନା ପୁଣି ଶୀଘ୍ର ବୁଲିକି ପଳେଇ ଆସିଲା ଆସିକି ତା ସାଙ୍ଗମାନଙ୍କୁ ଖବର ଦେଲା ତା କଇଁଚକୁ କହିଲା କି ଆରେ ସତରେ ସତରେ ଆମ ସାଙ୍ଗ ହରିଣ ବିପଦରେ ପଡ଼ିଛି ତାକୁ ଶିକାରୀ କଣ କରିଛି ଜାଲରେ ପଡ଼ିଯାଇଛି ଶିକାରୀ ଜାଲରେ ସେ ଛତପଟ ହଉଛି ଆଉ ବାହାରି ପାରିବ କି ଏମାନେ କହିଲେ କଣ କରିବା କଣ କରିବା ଶିକାରୀ ତ ପଳେଇ ଆସିଲେ ତାକୁ ଧରି ନେଇଯିବ ନାଇଁ ତାପରେ ମୂଷା କହିଲା କିଛି ବ୍ୟସ୍ତ ହୁଅ ହଁ ମୂଷାର ତ